ଜଣେ ଗାଉଁଲି ଲୋକ ଜୀବନରେ ପ୍ରଥମ ଥର ପାଇଁ ରେଲ ଯାତ୍ରା କରିବା ପାଇଁ ବାହାରିଲେ। ଯେତେବେଳେ ସେ ଟିକେଟ୍ କିଣିଲେ, ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ସେ କେବଳ 40 କିଲୋ ଓଜନର ଜିନିଷ ସାଙ୍ଗରେ ନେଇପାରିବ। କିନ୍ତୁ ତାଙ୍କ ପାଖରେ 50 କିଲୋ ଓଜନର ଜିନିଷ ଥିଲା। କରିବେ କ'ଣ? 40 କିଲୋ ଓଜନର ଜିନିଷ ସେ ଗାଡ଼ି ଚଟାଣ ଉପରେ ରଖିଦେଲେ ଓ ବାକି 10 କିଲୋ ଓଜନର ଜିନିଷ ନିଜ ମୁଣ୍ଡ ଉପରେ ରଖିଲେ। ସେ ଡବାର ଦୃଶ୍ୟ ବଡ଼ ହାସ୍ୟାସ୍ପଦ ହୋଇଗଲା। କିଛି ସମୟ ପରେ ଟିଟି ସେ ଡବାକୁ ଆସିଲେ। ସେ ଗାଉଁଲି ଲୋକଟିକୁ ମୁଣ୍ଡରେ ଜିନିଷ ଧରିଥିବାର ଦେଖି ଆଶ୍ଚର୍ଯ୍ୟ ହେଲେ। କାରଣ ପଚାରିବାରୁ ସେହି ସିଧା ସିଧା ଲୋକଟି ଜବାବ ଦେଲା, "ଆଜ୍ଞା, ମୋତେ କେବଳ 40 କିଲୋ ଓଜନର ଜିନିଷ ନେବାକୁ ଅନୁମତି ଅଛି। ସେତିକି ଜିନିଷ ମୁଁ ତଳେ ରଖିଛି। ବାକି 10 କିଲୋ ମୁଁ ନିଜ ମୁଣ୍ଡ ଉପରେ ରଖିଛି।" ଟିଟି ଜଣକ ହସିକରି କହିଲେ, "ତୁମେ କ'ଣ ଜାଣିନାହଁ ଯେ ତୁମକୁ ଓ ତୁମର ସବୁ ଜିନିଷକୁ ରେଳର ଇଞ୍ଜିନ୍ ଟାଣୁଛି? ତୁମେ ଚଟାଣରେ ରଖ ବା ନିଜ ମୁଣ୍ଡ ଉପରେ ରଖ, ଇଞ୍ଜିନ୍କୁ ତ ସମୁଦାୟ ଓଜନ ବହନ କରିବାକୁ ପଡ଼ୁଛି। ଏହି 10 କିଲୋ ଓଜନର ଜିନିଷ ପାଇଁ ତୁମକୁ ଅଲଗା ଭଡ଼ା ଦେବାକୁ ପଡ଼ିବ।" ଏହାର ତାତ୍ପର୍ଯ୍ୟ ହେଲା, ଆମେ କ'ଣ ସେଇ ମୂର୍ଖ ଗାଉଁଲିଠାରୁ କମ୍? ଆମେ ଛୋଟ ଛୋଟ ଭାର ସବୁ ନିଜ କାନ୍ଧରେ ବୋହି ଚାଲିଛୁ, କିନ୍ତୁ ଆମକୁ ଜଣାନାହିଁ ଯେ ସମଗ୍ର ବିଶ୍ୱର ଭାର ଈଶ୍ୱର ବହନ କରିଛନ୍ତି। ଆମେ କିନ୍ତୁ ଚିନ୍ତାସକ୍ତ ଯେ ଆମେ କ'ଣ କରିବୁ, କିପରି କରିବୁ, ଏତେ ଭାର, ଏ ସଂସାର ଜଞ୍ଜାଳକୁ କିପରି ସମ୍ଭାଳିବୁ। ଆମର ଭଗବାନଙ୍କ ପ୍ରତି ବିଶ୍ୱାସ କମିଯାଇଛି, ଯେଉଁଥିପାଇଁ କି ଆମେ ଭାବୁଛୁ ଆମେ ହିଁ ସବୁ କରୁଛୁ ଏବଂ ଆମକୁ ସବୁ ନିଜ କାନ୍ଧରେ ବୋହିବାକୁ ପଡ଼ିବ।